କେମିତି ବାଳ ବାଣ୍ଟିଲ ହଁ? ଆରେ ଆମ ପାଇଁ ରଖିଲ ଲୋକ ଚିକେନ ମାଗୁଛନ୍ତି ନେଇ ଦଉନା। ଚିକେନ ଅଛି ନା ବାଲଟା ଅଛି ସବୁ ସଇଲେ ଆଉ କିଛି ନାହିଁ। ଶୋଇଲେ ମାନେ କହିଲେ ଗଦା କରିବାକୁ ସବୁ ଗଦା କରିଦେଲେ। ବଡାପା ତମେ ଏଇଠି ଭୋଜି ଦଉଥାଅ, ତମ ଟଙ୍କା ଆଉ କାହାକୁ ନେଇ ପଳେଇଲେ। ସତରେ ନା କଣ? ହଁ ବା ଭଗବାନ ମୁଁ କଥା ଶୁଣିଥିଲି ଆଜି ସତ କରିଦେଲା। ଚାଇ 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 ଜରି ବାହାର କର, ଜରି ବାହାର କର। ହଁ ଜରି ବାହାର କରି ଚିକେନ ବିକେନ କିଛି ନା ଜରି କଣ ବାହାର କରିବୁ? ଆରେ ଡାଲି ପୋଟଳ ଫୋଟଳ ଯାହା ଅଛି ପୁରା ଚାଲ। ଆଜ୍ଞା ନମସ୍କାର। କଥା କଣ କି ମଉସାଙ୍କର କାନ୍ଦ ଦେଖି ମୁଁ ଆଉ ସହ୍ୟ କରିପାରିଲିନି। ଆଉ ଛୋଟ ମୁହଁରେ ବଡ଼ କଥା। ଯଦି ଆପଣଙ୍କର କିଛି ସେମିତି ଆପତ୍ତି ନଥାଏ ତାହେଲେ ତାଙ୍କ ଝିଅ ସହିତ ମୁଁ ଚତୁର୍ଥ କରିପାରିବି। ତୋ ନାଁ କଣ? ମୁନୁ କେମ୍ପେଇ କ୍ୟାଟରିଂ ବୟ। ଠିକ ଅଛି। କେମ୍ପେଇ କ୍ୟାଟରିଂ। କେମ୍ପେଇ କ୍ୟାଟରିଂ।